ଖାରିଗୁଡ଼ାଠାରେ ଚାଲିଥିବା ବ୍ରିଜ୍ କାମରେ ଶ୍ରମିକ ଆହତ, ସହଯୋଗ କରିଲେ ବିଜେପି ବିଧାୟକ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଏକଲପୁର ଗ୍ରାମ ନିକଟ ଖାରିଗୁଡ଼ା ଗ୍ରାମଠାରେ ଏକ ବ୍ରିଜ୍ କାମ ଚାଲୁଥିବା ବେଳେ ସେଠାରେ କାର୍ଯ୍ୟରତ ଥିବା ଅପରେଟର ଦୁର୍ଘଟଣାର ଶିକାର ହୋଇଥିଲେ। ସୂଚନା ମୁତାବକ, ସୋରଡ଼ା ବିଜେପି ପକ୍ଷରୁ ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ ଅଞ୍ଚଳରେ ବିଜେପିର ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକଲପୁର ବରୋଦାରେ ଅଞ୍ଚଳରେ ନିଜ ଦଳୀୟ କାର୍ଯ୍ୟକ୍ରମ ଅନୁସାରେ କେନ୍ଦ୍ର ସରକାରଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଆଦି ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ନଗର ସଭାପତି ଜଗଦୀଶ ରାଜୁ, ବଡ଼ଗଡ଼ ଜୋନ୍ ସଭାପତି ରାଧାମୋହନ ସ୍ୱାଇଁ, ଏକଲପୁର ଜୋନ୍ ସଭାପତି ବୁଲୁ ସ୍ୱାଇଁଙ୍କ ସମେତ ଅନେକ କର୍ମଚାରୀ ଯୋଗ ଦେଇଥିଲେ। ପରନ୍ତୁ ଏହି କାର୍ଯ୍ୟକ୍ରମରୁ ଫେରିବା ସମୟରେ ଏକଲପୁର ଖାରିଗୁଡ଼ା ନିକଟରେ ବ୍ରିଜ୍ କାମ ଚାଲୁଥିବା ବେଳେ କାର୍ଯ୍ୟରତ ଥିବା ଅପରେଟର ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିଲେ। ତତ୍କ୍ଷଣାତ୍ ଶ୍ରୀ ବିଷୋୟୀ ଉକ୍ତ ତେଲେଙ୍ଗାନା ଶ୍ରମିକଙ୍କୁ ନିଜ ଗାଡ଼ିରେ ଉଦ୍ଧାର କରି ସେଠାରୁ ଆଣି ନିକଟସ୍ଥ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଇବା ସହ ତାଙ୍କର ଅତିରିକ୍ତ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ପଠାଇଥିବା ସୂଚନା ମିଳିଛି। ଶ୍ରୀ ବିଷୋୟୀଙ୍କର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିବା ସହ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।